ଆଜି ଆମେ ଯାଉଛୁ ହୀରାକୁଦର ଗୋଟେ ବହୁତ ବଢ଼ିଆ ଜାଗା ବୁଲିବା ପାଇଁ। ତ ମୁଁ ଆପଣଙ୍କୁ କହିବିନି କେଉଁ ଜାଗାକୁ ଯାଉଛି, ସେଠି ଗଲା ପରେ ଡାଇରେକ୍ଟ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଆପଣମାନଙ୍କୁ ଏହି ବ୍ଲଗ୍ରେ ଆମେ ଦେଖାଇବୁ ହୀରାକୁଦ ୱାଟରଫଲ, ଯାହାକି କେବଳ ମନସୁନ ଟାଇମ୍ରେ ଆପଣମାନଙ୍କୁ ଏହା ଦେଖିବାକୁ ମିଳିବ। ତେବେ ଚାଲନ୍ତୁ, ଏହି ବ୍ଲଗ୍ରେ ଆମେ ଆପଣଙ୍କୁ ଦେଖାଇବୁ ଏହି ୱାଟରଫଲ କିପରି ନେଚୁରାଲ ସିନେରୀ ମଧ୍ୟରେ ଭିତରେ ଘେରି ରହିଅଛି ଏବଂ ଅତ୍ୟନ୍ତ ଏହା ସୁନ୍ଦର ବି ମଧ୍ୟ। ତେବେ ଚାଲନ୍ତୁ ଆମେ ଦେଖିବା। ଦେଖନ୍ତୁ, ଏହା ଯାହାକି ଆମ ବ୍ଲଗ୍ର ମୁଖ୍ୟ ଆକର୍ଷଣ ହୀରାକୁଦ ୱାଟରଫଲ, ଏହା ଥିଲା ଆମ ବ୍ଲଗ୍ର କିଛି ପାର୍ଟ। ତେବେ ଚାଲନ୍ତୁ ଏହି ବ୍ଲଗ୍ଟିକୁ ସମ୍ପୂର୍ଣ୍ଣ ଭାବେ ଆପଣମାନଙ୍କୁ ଆମେ ଦେଖାଇବୁ। ଏହି ୱାଟରଫଲକୁ ଆପଣଙ୍କୁ ଆସିବାକୁ ହେଲେ ସମ୍ବଲପୁର ଷ୍ଟେସନ ଠାରୁ ପ୍ରାୟତଃ 15-16 କିଲୋମିଟର ଅତିକ୍ରାନ୍ତ କରି ଟୁଆର୍ଡ ହୀରାକୁଦ ଡ୍ୟାମ୍ ଆଡ଼ିକି ଆସିବାକୁ ପଡ଼ିବ, ଯାହାକି ଏହି ହୀରାକୁଦ ଡ୍ୟାମ୍ ଭିତର ଦେଇ ରାଇଟ୍ ଡ୍ୟାକ୍ ଆଡ଼କୁ ଆସିବାକୁ ହେଲେ ଏହାର ବାମ ପଟରେ ପଡ଼ିବ ଏହି ୱାଟରଫଲ୍ଟି। ଏହା ଅତ୍ୟନ୍ତ ସୁନ୍ଦର। ତେବେ ଚାଲନ୍ତୁ ଆମେ ଏହା ବ୍ଲକ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ଏବଂ ଏନ୍ଜୟ କରିବା, ଏବଂ ସମୟ ପାଇଲେ ନିଶ୍ଚିନ୍ତ ଏଠାକୁ ବୁଲିବାକୁ ଆସିବା ସହ ଫ୍ୟାମିଲି ସହିତ ବି ମଧ୍ୟ।
Now, the time for the entertainment at the right deck. আমি আপনমনকু দেখাউছো রাইট ডেক রে আমি কটাইতিবা কতক খুশির মুহূর্ত তবে চলন তো দেখি আজ পাই আমো ব্লগ এইটি রাখিলু বাই বাই পুনি দেখা হব অন্য ব্লগ ধন্যবাদ।